नमस्कार दर्शक बंधु, कोरोना अपडेट सहित मु विकास आपमनकु स्वागत करछि। राज्य रे आज ठारु दुई दिनिया शटडाउन आरंभ होइ जाउछि एवं राज्य रे किभली भाबे शटडाउन को लोक माने पालन करछन्ती प्रथमे सेनेई अपडेट देखिबा। कटक रु मो सहयोगी इमरान अछन्ती, सेपटे युधिष्ठिर मध्ये मो सहित जोडी जाइछन्ती। प्रथमे कटक जिबा, सेठारे इमरान अछन्ती। इमरान, वर्तमान कटक रे केमिति शटडाउन को पालन करा जाउछि? इमरान, देखंतु विकास, जेबले भाबे आपण जानथबे आज ठारु राज्यर 20टी सहरांचल रे शटडाउन बा शनिवार रविवार विकेंड शटडाउन आरंभ हो जाइछि। सेहि परिप्रेक्षी रे कटक सहर रे मध्ये शटडाउन रा पूरा पूरी भाबे पालन करा जाउछि एवं रास्ता घाट सुनसान होइ पडथला। जेहेतु इमर्जेन्सी सर्विस बा जो माने अत्यावश्यक सामग्री बा अत्या जरूरीकालीन सेवा रे नियुक्त होइछन्ति सेमानकु केवल जिबा आसिबा पई अनुमति मिलिछि। ता छडा अन्य कोनोसी व्यक्तिंकु जिबा आसिबा पई अनुमति मिलि नाही एवं कटक सहर रे पाखापाखी 25टी जागा रे चेकपोस्ट करा जाइछि एवं अतिरिक्त 10 प्लाटून पुलिस फोर्स मृत्यु होइछन्ति। सकाळे मध्य कटक डीसीपी प्रत्येक सिंह निजे विभिन्न अंचल परिदर्शन करते खास करके जो साही गड़िकंदी रही जेहेतु साही गड़िकंदी अनेक लोक अनेक व्यक्ति खटी मानती से सबू को रोक लगे से विभिन्न गड़िकंदी बुलते परिदर्शन करते सहित स्थिति परिखित बर्तमान दृश्य देखेबी यूँ कटक सहर दृश्य किपर भाव में देखी पड़ते। दुकान बजार सब बंद होती जेहेतु शटडाउन रो चित्र बर्तमान सामने देखा जेहेतु दुकान बजार बर्तमान बंद होती लोक मैंने जो मैंने रही स्थानीय लोक जो मैंने साधारण लोक से आसपाई बारण कर समस्ते घरे रही कि जो मैंने जरूरीकालीन सेवे नियोजित होती केवल जावा अनुमति मिली और जो जो जगह चेकपोस्ट कर जगह जो लोग बैक्रे जाती कि कार जाती से अटका जाऊँगी परिचय पत्र मगा जाता सहित सेवे से परिचय पत्र जदि से जरूरीकालीन सेवे से नियोजित होते से छड़ा जाता छड़ा अन्य कौन व्यक्ति जदि यार नियम उल्लंघन करती एपिडेमिक एक्ट आधार से जरिमाना आदाय कर सहित से विरुद्ध में दृढ़ कार्यानुषान दी जाऊँगी। अंपटे आप देखुए कटक सहर में जेहतु दिनक दिन द्रुतगति में बर्तमान बढ़ुची संक्रमित संख्या और आज कटक जिले में 336 जन संक्रमित चिन्ह होती छड़ा आप सहर कथ जब आप कहे बर्तमान सुधा जहाँ सीएमसी कटक महानगर निगम पक्ष सूचना मिली 1300 पाखापाखि 37 जन सक्रिय संख्या भी कटक सहर भितर रही है। अंपटे आप देखिए कोरोना मुकाबला करने बड़ चैलेंज अच्छी और प्रस्तुति चली सीधा साल नुआपड़ा जावा सेठार मो सहयोगी युधिष्ठिर अच्छा युधिष्ठिर नुआपड़ा वर्तमान स्थिति केमती अच्छी? देखंतु विकास, नुआपड़ारे मध्य कोरोनार स्थिति भयावह रूप नहीं दिनकू दिन 400-500 किछि दिन होगा 500-400 सबुदिन आक्रांत संख्या आसबार लगी। आम जदि कहीपर छत्तीसगढ़ सीमा को लगी छत्तीसगढ़ सहित लिंक थी कहुक नुआपड़ा जिला प्रशासन मध्य समस्त प्रकार प्रस्तुति सरी जाइए। दुई गोटी मेडिकल हस्पिटाल दुई गोटी हस्पिटाल खोल जाइए ता सहित छत्तीसगढ़ सीमांत विभिन्न अंचल को चेकपोस्ट करके सिल कर राति नाइट कर्फ्यू चली सहित जो दुई दिन सप्ताहांत जो शटडाउन राज्य सरकार घोषणा करते ठीक हिसाब से पालन करूँ जदिओ दुकान बजार को जिला प्रशासन बंद करदे कि लोके मानुना लोके आसिक बुलाबूली आरंभ करके अजथार आसिक भिड़ कर आम जदि कहीपर लोके कोरोना कटक ठीक भाव में मानु नथिवारु दिन जहाँ वृद्धि पार लगुच कोरोना आक्रांत संख्या। विकास निहत भाव युधिष्ठिर बहुत बहुत धन्यवाद आप समस्त अपडेट तेज। दर्शक बंधु, आपण मानक जमी आप कोरोना अपडेट सहित तो जोड़ी होती आपण जदि कौन डाउट अच्छी कोरोना रोग को नहीं जे यह केमी व्यापी थाए कारण वर्तमान एक बड़ द्वंद रही कोरोनार अक्सीजेन कौन रही भूमिका ए सबूर जदि आप डाउट अच्छी क्लीयर करा चाहूँ तेज आप सहित उपरे देखुए स्क्रलींग जाऊँगी गोटे नंबर दि जाए आप डायल करें सीधा साल आमको प्रश्न पचार पारे कहीं आम सहित स्वास्थ्य विशेषज्ञ डॉक्टर रामचंदानी रही है सीधा साल आम सहित जोड़ी होती आपर फेसबुक जो कमेंट सेक्शन अच्छी जो शोटी आप देखुं कमेंट सेक्शन में लिखिपारे आपंकर जहाँ भी मतामत रही कि जहाँ भी प्रश्न रही सीधा साल लिखिपर आम सहित डॉक्टर शंकर रामचंदानी अच्छा। डॉक्टर रामचंदानी आपको स्वागत करुच्ची। प्रथमतः गोटे बड़ विपद कहीपर बड़ चैलेंज वर्षे पर पुणी फेरी पुणी से ही परिस्थिति कोरोना को लेकिन अनेक चिंता अनेक द्वंद्व पुणी केमी मुकाबला करेंगे कौन मैसेज देवे जो सब दर्शक आम सहित जोड़ी रही कौन मैसेज देवे? देखु निहाती भाव में बर्तमान जो परिस्थिति कोरोना कोविड द्वितीय लहर लहरी बर्तमान सारा समग्र भारत प्रायत सब प्रदेश को इफेक्टेड कला यद्यपि महाराष्ट्र तमिलनाडु
ପଞ୍ଜାବ ଉତ୍ତରପ୍ରଦେଶ ମଧ୍ୟପ୍ରଦେଶ ଛତିଶଗଡ଼ ଭଳି ରାଜ୍ୟ ବିଶେଷ ପ୍ରଭାବିତ ହୋଇଛନ୍ତି ଏବଂ ଓଡ଼ିଶା ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇସାରିଲାଣି। ତ ବର୍ତ୍ତମାନ ଯେହେତୁ ଏବେ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଲାଣି, ଡବଲ ଷ୍ଟ୍ରେନ୍ ମୁଟେଣ୍ଟ ୱେଷ୍ଟବେଙ୍ଗଲରେ ଏବେ ଟ୍ରିପଲ ଷ୍ଟ୍ରେନ୍ ମୁଟେଣ୍ଟ ଦେଖିବାକୁ ମିଳିଲାଣି। ତା ଛଡ଼ା ଯେଉଁ ବର୍ତ୍ତମାନ ଯେଉଁ ଆଗରୁ ଥିଲା ୟୁକେ ଷ୍ଟ୍ରେନ୍ ଏବଂ ବ୍ରାଜିଲ ଏବଂ ସାଉଥ ଆଫ୍ରିକା ଷ୍ଟ୍ରେନ୍, ସେଇଟା ନିଶ୍ଚୟ ଆମ ପାଇଁ ପ୍ରଭାବ ପକାଉଛି, କାରଣ ତାଙ୍କ ଇନଫେକ୍ସିୟସ ରେଟ୍ଟା ବା ତାଙ୍କର ଟ୍ରାନ୍ସମିଶନ ରେଟ୍ଟା ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଯଥେଷ୍ଟ ଅଧିକ। ତେଣୁ ଯେଉଁ ଆମେ ଆମର ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ମାସ୍କ ସାନିଟାଇଜେସନ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ତାକୁ ଆମେ ଯଦି ଫଲୋ ନ କରିବା ଏବଂ ଭ୍ୟାକ୍ସିନେସନକୁ ଆହୁରି ତ୍ୱରାନ୍ୱିତ ନ କରିବା, ତାର ପରିଣାମ ଆଜି ଆମର ଯେଉଁ 2 ଲକ୍ଷ ଉପରେ ଅଢେଇ ଦୁଇ ପାଖାପାଖି 2 ଲକ୍ଷ 20 ହଜାର 30 ହଜାର ପାଖାପାଖି ସାରା ଭାରତରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି। ତ ସେ ଦୃଷ୍ଟିରୁ ମୁଁ ଗୋଟେ ଜିନିଷ କହିବି ଯେ ଡରିବା ନାହିଁ, କିନ୍ତୁ ଏହାକୁ ମୁକାବିଲା କରିବା ପଡ଼ିବ। ମୁକାବିଲା ପାଇଁ ଆମକୁ ସଚେତନତାର ଆବଶ୍ୟକତା ରହିଛି, କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବା ଆସିଯାଇଛି। ଯଦି ଆମେ ଫଲୋ ନ କରିବା, ତା ପରବର୍ତ୍ତୀ ସ୍ଥିତି ଯାହା ହେବ କେହି ବି କଳ୍ପନା କରିପାରିବେ ନାହିଁ, କାରଣ ହସ୍ପିଟାଲରେ ବେଡ୍ ସଂଖ୍ୟା କମ୍, ଡାକ୍ତର ପାରାମେଡିକାଲ ସଂଖ୍ୟା ଅଭାବ ଏବଂ ଯେଉଁ ହିସାବରେ ପ୍ରିପାରେସନ ଦରକାର ଥିଲା ସେଇଟା ହୁଏତ କୌଣସି ନା କାରଣ ଯେହେତୁ ଏଭଳି ସ୍ଥିତି କେବେ ଉପୁଜି ନଥିଲା, ତେଣୁ ସେ ସ୍ଥିତିକୁ ଆକଳନ କେହି କରିପାରିନଥିଲେ, ଯାହାଫଳରେ କି ଏହାର ସ୍ଥିତି ବର୍ତ୍ତମାନ ଭୟାନକ ହେବାକୁ ଆହୁରି ଭୟାନକ ହେବାକୁ ଯାଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚିତ ଏବଂ ଅନୁରୋଧ କରିବାକୁ ଚାହିଁବି ଯେ କୋଭିଡ୍ ଆପ୍ରୋପ୍ରିଏଟ୍ ବି ହେବ, ମାସ୍କ ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନକୁ ମଧ୍ୟ ଆଡପ୍ଟ କରନ୍ତୁ। ନିହାତି ଭାବେ ଡକ୍ଟର ରାମଚନ୍ଦ୍ରନ, ଆଉ ଗୋଟେ କଥା ରହୁଛି ଯେ ଅନେକ ଲୋକ ବାରମ୍ବାର ସେହି ପ୍ରଶ୍ନ ପଚାରୁଛନ୍ତି ଯେ ଯଦି ଜଣକୁ ଗତ ବର୍ଷ ଯେତେବେଳେ କରୋନାର ଫାଷ୍ଟ ୱେଭ୍ ଆସିଥିଲା ସେତେବେଳେ କରୋନା ହେଇଥିଲା, ତେବେ ଚାନ୍ସେସ୍ ଅଛି କି ତାଙ୍କ ଠାରେ କରୋନା ପୁଣି ଥରେ ସେ ଭାଇରସ୍ ଏଣ୍ଟ୍ରି ମାରିବାର କିମ୍ବା ପୁଣି ଥରେ ତାଙ୍କୁ କରୋନା ଆକ୍ରାନ୍ତ ହେବାର ଚାନ୍ସେସ୍ ଅଧିକ ଅଛି କି? ଦେଖନ୍ତୁ, ସେଇଟା ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଯଦି ସେମାନେ ଯେତେବେଳେ ତାଙ୍କୁ ପୂର୍ବ ବର୍ଷରେ ବା ଆଗ ଷ୍ଟ୍ରେନ୍ ଦ୍ୱାରା ସେମାନେ ଇଫେକ୍ଟେଡ୍ ହେଇଛନ୍ତି, ତାଙ୍କୁ ସିମ୍ପଟମ୍ ଦେଖାଯାଇଛି କି ନାହିଁ, ସେମାନେ ଏସିମ୍ପ୍ଟୋମେଟିକ୍ ରହିଛନ୍ତି ନା ସିମ୍ପ୍ଟୋମେଟିକ୍ ରହିଛନ୍ତି, ଆଉ ସିମ୍ପ୍ଟୋମେଟିକ୍ ରହିଲା ପେସେଣ୍ଟଙ୍କ ଠାରେ ନିଶ୍ଚୟ ଆଣ୍ଟିବଡି ମାତ୍ରା ଅଧିକା ରହୁଛି ଇନ୍ କମ୍ପାରିଜନ୍ ଟୁ ଏସିମ୍ପ୍ଟୋମେଟିକ୍ ପେସେଣ୍ଟ। ଦ୍ୱିତୀୟ କଥାଟା ହେଲା ଯେ ବର୍ତ୍ତମାନ ଯେହେତୁ ନୂଆ ଷ୍ଟ୍ରେନ୍ ଇଭଲ୍ଭ ହେଲାଣି, ତ କେଉଁ ଷ୍ଟ୍ରେନ୍ ଦ୍ୱାରା ଆପଣ ଇଫେକ୍ଟେଡ୍ ହେଉଛନ୍ତି, କାରଣ ଗୋଟେ ପାର୍ଟିକୁଲାର ଷ୍ଟ୍ରେନ୍ ଭିତରେ ଗୋଟେ ଆଣ୍ଟିବଡି ପ୍ରଡକ୍ସନ୍ ହେଉଛି, ଯଦ୍ୟପି କିଛିଟା କ୍ରସ୍ ରିଆକ୍ଟିଭିଟି ରହୁଛି, କ୍ରସ୍ ମାନେ ଇନଫେକ୍ସ ମାନେ କ୍ରସ୍ ପ୍ରୋଟେକ୍ସନ୍ ରହୁଛି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ପ୍ରୋଟେକ୍ସନ୍ ଦେବ ନାହିଁ। କିନ୍ତୁ ଏତିକି କହିପାରିବି ଯେ ଯେଉଁମାନେ ପୂର୍ବ ବର୍ଷ ଇଫେକ୍ଟେଡ୍ ହେଇଛନ୍ତି ସେମାନେ ନିଶ୍ଚୟ ଏ ବର୍ଷ ଯଦି ବି ଇଫେକ୍ଟେଡ୍ ହେବେ, ମାନେ ସେତିକି ସିମ୍ପଟମ୍ ଦେଖାଯାଇ ନପାରେ, ସେତିକି ସିଭିଅରିଟି ନ ହେଇପାରେ, କିନ୍ତୁ ପୁନଶ୍ଚ ହେବାର ସେହି ସମ୍ଭାବନା ରହିଛି। ଯେମିତି ଆଗରୁ ଆପଣ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରୁଥିଲେ, ସେହି ଆପ୍ରୋପ୍ରିଏଟ୍ ବିହେଭିଅର୍କୁ ଫଲୋ କରିବାକୁ ପଡ଼ିବ, କାରଣ ପୂର୍ବ ଷ୍ଟ୍ରେନ୍କୁ ସେହି ଆଣ୍ଟିବଡି କେତେ ମାତ୍ରାରେ ପ୍ରୋଟେକ୍ଟ କରିଥିଲା, ବର୍ତ୍ତମାନ ତାହା କେତେ ମାତ୍ରାରେ ଆଣ୍ଟିବଡି ପ୍ରଡକ୍ସନ୍ ହେଇଛି, ଆଉ ସେହି ଆଣ୍ଟିବଡି କେତେ ମାତ୍ରାରେ ଆପଣଙ୍କୁ ପ୍ରୋଟେକ୍ସନ୍ କରିବ ଏବଂ କେଉଁ ଷ୍ଟ୍ରେନ୍ ଦ୍ୱାରା ଆପଣ ଇଫେକ୍ଟେଡ୍ ହେଇଛି, ଏହି ସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ତେଣୁ ଏହା କହିବା ଅନୁଚିତ ହେବ କି ଆପଣ ଯଦି ପୂର୍ବରୁ ଇଫେକ୍ଟେଡ୍ ହେଇଛନ୍ତି ବେଲେ ଏ ବର୍ଷ ଇଫେକ୍ଟେଡ୍ ହେବେ ନାହିଁ। ନିହାତି ଭାବେ ଡକ୍ଟର ରାମଚନ୍ଦ୍ରାନୀ, ଯାହା ଆପଣ ଯାଉଥିଲେ, କିନ୍ତୁ ଆଉ ଗୋଟେ ଦ୍ୱନ୍ଦ୍ୱ ରହୁଛି ଭ୍ୟାକ୍ସିନେସନକୁ ନେଇକି, କାରଣ ଆପଣ ଜାଣିଥିବେ ଯୁବପିଢ଼ିଙ୍କୁ ମେ 1ରୁ ଭ୍ୟାକ୍ସିନେସନ କରାଯିବ ଏବଂ ଏ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଯଦି ସେମାନେ ଭ୍ୟାକ୍ସିନ୍ ନେବେ, କୁହାଯାଏ ଯେ ଗୋଟେ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ପାଇଁକି ଗୋଟେ ଟାଇମ୍ ପିରିୟଡ୍ ଥାଏ, ସେତିକି ସମୟ ଅପେକ୍ଷା କରିବାକୁ ପଡ଼େ, କିନ୍ତୁ ଏପଟେ ସଂକ୍ରମଣ ମଧ୍ୟ ବଢ଼ୁଛି, କିନ୍ତୁ ଆପଣ କ'ଣ ମେସେଜ୍ ଦେବେ ଯେ ଏଇ ଯେଉଁ ଫେଜ୍ ରହୁଛି ଗୋଟିଏ ଡୋଜ୍ ନେବା ପରେ ସେକେଣ୍ଡ ଡୋଜ୍ ପୂର୍ବରୁ, ସେ କେମିତି ନିଜକୁ ସୁରକ୍ଷିତ ରଖିବେ କିମ୍ବା ଖାଦ୍ୟପେୟ ନେଇ ସେମିତି କିଛି ଅଛି କି? ଦେଖନ୍ତୁ, ଯେଉଁଟା କୁହାଗଲା ଯେ ଫାର୍ଷ୍ଟ ଭ୍ୟାକ୍ସିନ୍ ଦେବେ, ତାପରେ 42 ଡେଜ୍ ପରେ ସେକେଣ୍ଡ ଭ୍ୟାକ୍ସିନ୍ ଡୋଜ୍ ନେବେ, ତାପରେ ଆପଣ 14 ଦିନ ପରେ, ମାନେ ପାଖାପାଖି ପ୍ରଥମ ଡୋଜ୍ର ମାନେ 2 ମାସ ପରେ ହିଁ ଆପଣଙ୍କୁ ଯେଉଁ ମାନେ ଆଣ୍ଟିବଡି ଡେଭଲପ୍ ହେବ ସେଇଟା ହିଁ ଆପଣଙ୍କୁ ପ୍ରୋଟେକ୍ଟ କରିବ, ମାନେ ଏଇ 2 ମାସ ଭିତରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିରାପଦ ନୁହନ୍ତି। ତେଣୁ ଏଇ 2 ମାସ ଆପଣଙ୍କୁ ସେଇ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍କୁ ଫଲୋ କରିବାକୁ ପଡ଼ିବ, ଉଚିତ ମାତ୍ରାରେ ପାଣି ପିଇବାକୁ ପଡ଼ିବ, ବିକଜ୍ ଏହା ଖରାମାସ ସମୟ, ଏବଂ କୌଣସି ଭାଇରାଲ ଇନଫେକ୍ସନ୍ ହେଲେ ହାଇଡ୍ରେସନ୍ ମେଣ୍ଟେନେସନ୍ କରିବାଟା ନିହାତି ଆବଶ୍ୟକ। ଯଦି ହାଇଡ୍ରେସନ୍ ଆପଣଙ୍କ କମ୍ ରହିବ, ତାହେଲେ ତାର ମାନେ ଯେଉଁ ଫାଟିଲିଟିଟା ବଢ଼ିବାର ଚାନ୍ସେସ୍ ଥାଏ। ତେଣୁ ହାଇଡ୍ରେସନ୍ ପ୍ରଚୁର ମାତ୍ରାରେ 3-4 ଲିଟର ପାଣି ପିଅନ୍ତୁ, ଆଉ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତୁ, ତଥା ଠିକ୍ ହିସାବରେ ସୁଷମା ମାନେ ବିଭିନ୍ନ ଖାଦ୍ୟ ସୁଷମା ଖାଦ୍ୟ ଖାଆନ୍ତୁ, ଯେଉଁଥିରେ କି ପ୍ରଚୁର ମାତ୍ରାରେ ମିନେରାଲ୍ସ ଥିବ, ଯେମିତିକି ତରଭୁଜ ହେଲା କିମ୍ବା ବନାନା କଦଳୀ ହେଲା ଏବଂ ପଇଡ଼ ପାଣି ହେଲା ଏବଂ କ୍ଷୀର ପିଅନ୍ତୁ, ଯଦି ଯେଉଁମାନେ ଅଣ୍ଡା ଖାଉଛନ୍ତି ଅଣ୍ଡା ଖାଇପାରିବେ, ତ ଏମିତି ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ସଙ୍ଗେ ହାଇଡ୍ରେସନ୍ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ ରହିଛି। ତା ସାଙ୍ଗେ ସାଙ୍ଗେ ବ୍ୟାୟାମ କରିବା ମଧ୍ୟ ଆବଶ୍ୟକତା ରହିଛି, ଏବଂ ଗାର୍ଗଲିଂ ବା ମାନେ ଗାର୍ଗଲ ୱିଥ୍ ଲିକ୍ୱାର ସାଲାଇନ୍, ଗରମ ପାଣିରେ ଲୁଣ ଦେଇ ଆପଣ ତାକୁ ଗାର୍ଗଲ କରିପାରିବେ, ଷ୍ଟିମ୍ ଇନହେସନ୍ କରିପାରିବେ, ଏକ୍ସରସାଇଜ୍ କରିପାରିବେ, ଚେଷ୍ଟ ଫିଜିଓଥେରାପି କରିପାରିବେ, ତା ସାଙ୍ଗେ ସାଙ୍ଗେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍
ଫଲୋ କରିବେ ଏବଂ ଭ୍ୟାକ୍ସିନେସନକୁ ଆଦୃତ କରିବେ। ଭ୍ୟାକ୍ସିନର ଦୁଇ ଡୋଜ୍ ନେଲା ପରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ଟେଡ୍ କହିବା ଠିକ୍ ନୁହେଁ, ତେଣୁ ଯଦି ବି ହେବ କିନ୍ତୁ ସେତେ ସିଭିୟର ଫର୍ମରେ ହେବ ନାହିଁ, କିନ୍ତୁ ଇନଫେକ୍ସନ ହେବାର ଚାନ୍ସେସ୍ ତଥାପି ମଧ୍ୟ ରହିଥାଏ। ତେଣୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ସଙ୍ଗେ ସଙ୍ଗେ ନ୍ୟୁଟ୍ରିସନକୁ ମେଣ୍ଟେନ୍ କରନ୍ତୁ, ହାଇଡ୍ରେସନ ମେଣ୍ଟେନ୍ କରନ୍ତୁ ଏବଂ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରନ୍ତୁ। ନିହାତି ଭାବରେ ଡକ୍ଟର ରାମଚନ୍ଦ୍ରନୀ, ଆମର ଜଣେ ଦର୍ଶକ ଅଛନ୍ତି, ସେ କମେଣ୍ଟ ସେକ୍ସନରେ ଗୋଟେ ପ୍ରଶ୍ନ ପଚାରିଛନ୍ତି ଯାହାକି ଆପଣଙ୍କ ପାଇଁ ରହିଛି। ତାଙ୍କ ନାଁ ହେଉଛି ସୁଧାମୟୀ ବେଉରା, ସେ ପଚାରିଛନ୍ତି ଯେ ପେଟ୍ ଆନିମଲ୍ସଙ୍କ ଦ୍ୱାରା କରୋନା ସ୍ପ୍ରେଡ୍ ହେବାର କିଛି ଏଭିଡେନ୍ସ ଅଛି କି? ଦେଖନ୍ତୁ, ପେଟ୍ ଆନିମଲ୍କୁ ଚାଇନାରେ ଯେଉଁ ହୋଇଥିଲା ୱାହାନ ସେଠି ଆରମ୍ଭ ହୋଇଥିଲା, ସେଠି ବହୁତ ଗୁଡ଼ିଏ ମାନେ ଥିଓରି ଦିଆଗଲା ଯେ ପେଟ୍ ଆନିମଲ୍ଙ୍କ ଦ୍ୱାରା କିମ୍ବା ଅନ୍ୟାନ୍ୟ ଆନିମଲ୍ଙ୍କ ଦ୍ୱାରା ସାପ ହେଲା କିମ୍ବା ବାଦୁଡ଼ି ହେଲା ଏମିତି ଲୋକଙ୍କ ଦ୍ୱାରା ଏହା ଆକ୍ରାନ୍ତ ହେଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ ତାର କୌଣସି ସଠିକ ପ୍ରମାଣ ନାହିଁ। ତେଣୁ ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ ବର୍ତ୍ତମାନ ଯେହେତୁ ରହିଛି, ଯେହେତୁ ସ୍ୱାଇନ୍ ଫ୍ଲୁ ଟାଇମ୍ରେ ସେଟା ମାନେ ଯେହେତୁ ହେନ୍ ଦ୍ୱାରା ହଉଥିଲା, ତ ସେଟା ଗୋଟେ କ୍ୱେଶ୍ଚନ୍ ରହିଛି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ପେଟ୍ ଆନିମଲ୍ ମାନଙ୍କୁ ଯଦି ଆପଣ ରହୁଛନ୍ତି, ତାଙ୍କୁ ଟିକେ ଦୂର ରହିବାଟା ବେଟର, କାରଣ ଅନ୍ୟାନ୍ୟ କେତେକ ଇନଫେକ୍ସନ୍ ମଧ୍ୟ ପେଟ୍ ଆନିମଲ୍ରୁ ଲୋକଙ୍କୁ ଟ୍ରାନ୍ସମିସନ୍ ହୁଏ ଏବଂ ଏହାର ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାଇଣ୍ଟିଫିକ୍ ଆଧାର ମିଳିନାହିଁ, ତେଣୁ ବର୍ତ୍ତମାନ ରିସର୍ଚ୍ଚରେ ମଧ୍ୟ ଅଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ହେବ ନାହିଁ ଯେ ପେଟ୍ ଆନିମଲ୍ଙ୍କ ଦ୍ୱାରା ହୁଏ ନାହିଁ, କିନ୍ତୁ ଏହାର ପ୍ରମାଣ ଯଥେଷ୍ଟ କମ୍ ରହିଅଛି। ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମଚନ୍ଦ୍ରନୀ, ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ସେପଟେ ରାଜ୍ୟରେ ଯେଉଁ ସଟ୍ଡାଉନ୍ ପାଳନ କରାଯାଉଛି, ସିଧାସଳଖ ବାଲେଶ୍ୱର ଯିବା, ସେଠାରେ ପ୍ରକାଶ ମୋ ସହଯୋଗୀ ଅଛନ୍ତି। ପ୍ରକାଶ, ବାଲେଶ୍ୱର କଥା କହିବା, ଯେଉଁ କଟକଣା ଜାରି କରାଯାଇଛି ଯେ ବେଙ୍ଗଲ ଫେରନ୍ତାଙ୍କ ଉପରେ ନଜର ରଖାଯିବ ଏବଂ ଯେଉଁ ଏଣ୍ଟ୍ରି ପଏଣ୍ଟ କଥା କୁହାଯାଇଛି, ବାଲେଶ୍ୱର ଉପରେ ଅଧିକ ଫୋକସ୍ ରହୁଛି, ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କେମିତି ଅଛି? ଦେଖନ୍ତୁ ବିକାଶ, ସକାଳେ ଆମେ ଯାହା ଦେଖିଥିଲୁ, ଏଇ ଯେଉଁ ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପୋଲିସ ପ୍ରଶାସନ ବ୍ୟବହାରରେ ବ୍ୟାପକ ଚେକିଂ କରାଯାଉଥିଲା ଏବଂ ଯେଉଁ ପ୍ରମୁଖ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଅଛି ଆମେ ବାଲେଶ୍ୱର ସହର ମଧ୍ୟକୁ ପ୍ରବେଶ କରିବା ପାଇଁ, ସେଥିରେ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା ଏବଂ କିଛି ଅମାନିଆ ଯେଉଁମାନେ କି ପଳି ଆସୁଥିଲେ ସେମାନଙ୍କୁ ତାଗିଦ କରାଯିବା ସହ ଫାଇନ୍ ମଧ୍ୟ ଦିଆଯାଉଥିଲା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସକାଳେ ଯେଉଁଭଳି ଭାବେ ପୁରା ଜନଶୂନ୍ୟ ହୋଇ ପଡ଼ିଥିଲା ସାରା ସବୁ ରାସ୍ତାଘାଟ, କିନ୍ତୁ ଏବେ ଆପଣ ଦେଖନ୍ତୁ ଏବେ ବି ଲୋକମାନେ କିଛି ମାନେ ଅମାନିଆ ଅଛନ୍ତି, ଯାହାକୁ ପୋଲିସ କହୁଛି ଅମାନିଆ ବୋଲି, ସେମାନେ ମଧ୍ୟ ବୁଲାବୁଲି କରୁଛନ୍ତି। ଅର୍ଥାତ୍ ସେମାନେ କିଛି ନା କିଛି ବାହାନା କରି କିଏ କାମରେ ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ ଏବଂ କାହାକୁ ଆଣିବା ପାଇଁ ଯାଇଥିଲୁ, ଏଭଳି ଭାବେ କହୁଛନ୍ତି। ସକାଳେ ଯେଉଁଭଳି ଭାବେ ଜନଶୂନ୍ୟ ଦେଖାଯାଇଥିଲା, ତା ଉପରବେଳା ଟିକିଏ ସାମାନ୍ୟ ତା ପରିବର୍ତ୍ତନ ହେବାର ଦେଖାଯାଇଥିଲା ଏବଂ ଲୋକମାନେ ଖୋଲାଖୋଲି ବୁଲୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ସକାଳେ ବି ମଧ୍ୟ ଯେଉଁଭଳି ଭାବେ ଚେକିଂକୁ କଡ଼ାକଡ଼ି କରାଯାଇଥିଲା, ଆମେ ଦେଖୁଛୁ ଇଏ ହେଉଛି ସେ ବସ୍ଷ୍ଟାଣ୍ଡ ଅଞ୍ଚଳ ଲୋକ, ଯେଉଁଠାରେ କି ରେଲୱେ ଷ୍ଟେସନ୍ ଏବଂ ଯେଉଁ ବସ୍ଷ୍ଟାଣ୍ଡ, ଏଇଠାରେ ଲୋକମାନେ ଆସୁଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି, ଆସିକି ଏଠାରେ ବି ରହୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନର ଏହା ଉପରେ ବିଲକୁଲ ନିଘା ଥିଲା ଭଳି ବିଲକୁଲ ଜଣାପଡ଼ୁନାହିଁ ଏବଂ ପୁରା ଶୂନଶାନ ଫାଙ୍କା ପଡ଼ିଛି, କାହିଁକିନା ଚେକିଂ ପ୍ରକାର ହେଉନି। ଲୋକମାନେ ଅନ୍ୟ ସାର ଆପଣ ଦେଖିବେ, କ୍ୟାମେରା ପର୍ସନ ଜ୍ଞାନକୁ କହିବି ଦେଖେଇବେ ସକାଳର ଚିତ୍ର, ଯାହା ତାର ଭିନ୍ନ ଚିତ୍ର ବର୍ତ୍ତମାନ ଉପର। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ଯାହା କୌଣସି କାରଣ ନଥାଇ ଯଦି ଏହାକୁ ଯାଞ୍ଚ କରାଯିବ ବା ପଚରାଯିବ, ଏମାନଙ୍କ ମୁହଁରୁ ଶୁଣିବାକୁ ମିଳିବ ଯେ କି ଆମେ ନିଶ୍ଚିତ ମେଡ଼ିକାଲ ଯାଉଛୁ, ଅଥଚ ବା ଆମେ କାମକୁ ଯାଇଥିଲୁ ବା ପାଣି କାମ କରିକି ଫେରୁଛୁ, ଏଭଳି ଭାବେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ସକାଳେ ଯେଉଁଭଳି ଭାବେ ସହର ଭିତରେ ଚେକିଂ କରାଯାଉଥିଲା, ତାହା ବର୍ତ୍ତମାନ ପୋଲିସ ପ୍ରଶାସନ ସେତିକି ବି ଚେକିଂ କରାଯାଉ ନାହିଁ ବା ଯାହା ଜଣାପଡ଼ୁଛି। ଏବଂ ତା ସହିତ ଯେଉଁ ବର୍ଡ଼ର ଅଞ୍ଚଳ କଥା କହିବା, ବର୍ଡ଼ର ଅଞ୍ଚଳ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାକି ସେଠାରେ କଡ଼ାକଡ଼ି ଚେକିଂ କରାହେଉଛି ଯେ ପଶ୍ଚିମବଙ୍ଗ ସୀମାନ୍ତ ଯେହେତୁ ଅଛି, ସେ ସୀମାନ୍ତରେ କୌଣସି ଲୋକ ଯେମିତି ନ ଆସିପାରନ୍ତି, ତ ସେଠାକୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯାଇଛି ଏବଂ ସେଠାରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ହେଲେ ସହର ମଧ୍ୟରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଦୁଇ ଦିନ ସଟ୍ଡାଉନ୍ କରାଯାଇଛି, ସେ ଦୁଇ ଦିନ ଲୋକଙ୍କ ପାଖରେ ଧୈର୍ଯ୍ୟ ନାହିଁ ଯେ କିଭଳି ଆମେ ଘରେ ରହିବା। ଏ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ ଯେଉଁ ଆସିଛି, ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ ଭାରିଏଣ୍ଟ ଯେଉଁ ଆସିଛି, ସେ ଷ୍ଟ୍ରେନ୍କୁ କିଭଳି ସାମ୍ନା କରିବା, ଦୁଇ ଦିନ କିଭଳି ଭାବେ ଆମେ ଘରେ ରହିବା, ସେଥିପାଇଁ ବୋଧ ହୁଏ ଯାହା ସକାଳେ ମାତ୍ର କେଇ ଘଣ୍ଟା ପରେ ତାର ବିପରୀତ କଥା ଦେଖିବାକୁ ମିଳୁଛି। ଲୋକମାନେ ଅନାୟାସରେ ବାହାରେ ବୁଲାବୁଲି କରୁଛନ୍ତି। ପୋଲିସ ପ୍ରଶାସନ କିନ୍ତୁ ଯେଉଁଭଳି ଭାବେ ପୂର୍ବ ଲକଡାଉନ ସଟ୍ଡାଉନରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଥିଲା, ପ୍ରକାଶ ନିହାତି ଭାବେ ବାଲେଶ୍ୱରରେ ଯେଉଁଭଳି ଭାବେ ପ୍ରଶାସନ ବ୍ୟବସ୍ଥା କରାଯାଉଛି, ତା ତ ପରବର୍ତ୍ତୀ ସମୟରେ ଦେଖାଯିବ ଯେ ବେଙ୍ଗଲ ଫେରନ୍ତାଙ୍କୁ ସେମାନେ ଅଟକାଇବାରେ କେତେ ସମର୍ଥ ହେଉଛନ୍ତି, କିମ୍ବା ଚେକିଂ କରି ବାଲେଶ୍ୱରରେ ଏଣ୍ଟ୍ରି ଦେବା ବେଳେ ସେମାନେ କେତେ ସମର୍ଥ ହେଉଛନ୍ତି। କଟକ ଯିବା, ମୋ ସହଯୋଗୀ ଇମ୍ରାନ ଅଛନ୍ତି। ଇମ୍ରାନ, କଟକ କଥା ଦେଖିବା, ବହୁତ ବଡ଼ ସହର, ଅନେକ ଗଳିକନ୍ଦି ଅଛି, ଗଳାବାଟ ଅନେକ ଅଛି, ଲୋକମାନେ ଅମାନିଆ କଥା କହିବା, ସେମାନେ ବୁଲିବା ପାଇଁ ଅନେକ ବାଟ ଦେଇକି ଯାଇପାରିବେ, ସେ ନେଇ କି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଇମ୍ରାନ?
ଦେଖନ୍ତୁ ବିକାଶ, ଯେହେତୁ ଆପଣ ଜାଣିଥିବେ କଟକ ହେଉଛି 52 ବଜାର 53 ଗଳି, ଏଠି ଅନେକ ଗଳିକନ୍ଦି ରହିଛି, ଅନେକ ବସ୍ତି ରହିଛି, ଯେଉଁଭଳି ଭାବରେ ଯେଉଁ ଲୋକମାନେ ଯେହେତୁ ଦୋକାନ ବଜାର ବନ୍ଦ ହୋଇଯାଇଛି, ସହରର ଦୋକାନ ବଜାର ଏବଂ ଯେଉଁ ରାଜରାସ୍ତା ତାହା ବନ୍ଦ ପଡ଼ିଛି, କିନ୍ତୁ ଗଳିକନ୍ଦିରେ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ବାହାରେ ବସି ଖଟି ମାରନ୍ତି ଏବଂ ଅନେକ ଗହଳି ମଧ୍ୟ କରିଥାନ୍ତି, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ PCR ବାଇକ୍ ଏବଂ PCR ଯେଉଁ ବାଇକ୍ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରାଯାଉଛି। ତା ସହିତ DCP ନିଜେ ଯେହେତୁ ସକାଳେ ଯାଇକି ବିଭିନ୍ନ ଗଳିକନ୍ଦିର ସ୍ଥିତି ଦେଖୁଥିଲେ କି ସେଠି କିଭଳି ଭାବରେ ଲୋକମାନେ ସେ ଗାଇଡ଼ଲାଇନ୍କୁ ପାଳନ କରୁଛନ୍ତି ନା ନାହିଁ, ସଟ୍ଡାଉନ୍ ଯେହେତୁ ଜାରି ରହିଛି ତାକୁ ଲୋକ ସଠିକ୍ ଭାବରେ ପାଳନ କରୁଛନ୍ତି ନା ନାହିଁ, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ସନ୍ଧ୍ୟାବେଳେ ଯଦି ଦୃଶ୍ୟ ଦେଖିବେ ଆପଣ, ତାହେଲେ ଏଠି କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ସକାଳେ ଯେଉଁ କଳା ଚେକିଂ ହେଉଥିଲା, ସନ୍ଧ୍ୟାବେଳେ ସେ ଚେକିଂଟି ଟିକେ ଢିଲା ହୋଇଯାଇଛି, ସେଥିପାଇଁ ଏବେ ବି ଗଳିକନ୍ଦିରେ ଅନେକ ଲୋକ ବାହାରେ ବସିକି ଖଟି ମାରୁଛନ୍ତି, କିଛି ଏଣେ ତେଣେ ମଧ୍ୟ ବୁଲାବୁଲି କରୁଛନ୍ତି। କିନ୍ତୁ ଯେଉଁ କଳା ଚେକିଂ ସକାଳେ ଯେପରି ଭାବରେ ହେଇଥିଲା ତାହା ସନ୍ଧ୍ୟାବେଳେ ମଧ୍ୟ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଗୋଟିଏ କଥା ଆମେ କହିପାରିବା ବିକାଶ, ଯେ ଯେହେତୁ ଅମାନ୍ୟଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେହେତୁ ସେମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ପୋଲିସ ପକ୍ଷରୁ ଜରିମାନା ଆଦାୟ କରାଯାଉଛି ତାଙ୍କଠାରୁ, ଏବଂ ତା ସହିତ ସେମାନଙ୍କ ଠାରୁ ଏପିଡେମିକ୍ ଆକ୍ଟ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତଥାପି ଏବେ ବି କିଛି ନା କିଛି ଲୋକ କୌଣସି ନା କୌଣସି ବାହାନା କରିକି ଆସିକି ଗଡ଼ିକନ୍ଦିରେ ଖଟି ମାରୁଛନ୍ତି, ବସିକି ବିଭିନ୍ନ ଜାଗାରେ ମଧ୍ୟ ବୁଲୁଛନ୍ତି, ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ଯଦିଓ ପୋଲିସ ହାବୁଡ଼ ସେମାନେ ପଡ଼ୁଛନ୍ତି, ତାହେଲେ ସେମାନେ ଜରିମାନା ମଧ୍ୟ ଦେଉଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବେ ବିକାଶ, କଟକ ସହରରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବଢ଼ୁଛି, ପାଖାପାଖି ଲଗାତାର 4 ଦିନ ଧରିକି ସଂକ୍ରମିତଙ୍କ ସଂଖ୍ୟା 300 ପାର କରୁଛି ଏବଂ ସହର ଭିତରେ ସଂକ୍ରମିତଙ୍କ ସଂଖ୍ୟା 200 ପାର କରୁଛି, ତ ଗୋଟିଏ ପଟେ କହିପାରିବା ବେଡ୍ ସଂଖ୍ୟା ଏଠି ମେଡିକାଲରେ ବଡ଼ ସଂଖ୍ୟା ବୃଦ୍ଧି କରାଯାଉଛି, କିନ୍ତୁ ସଂଖ୍ୟା ବଢ଼ୁଛି ତାହା ନିହାତି ଭାବରେ କଟକ ଜିଲ୍ଲା ପାଇଁ ବଡ଼ ଟେନସନ। ସିଧାସଳଖ ଭୁବନେଶ୍ୱର ଯିବା, ଭୁବନେଶ୍ୱରରେ ମୋ ସହଯୋଗୀ କବିତା ଅଛନ୍ତି। କବିତା, ଆପଣ ଭୁବନେଶ୍ୱରରେ କେଉଁ ଜାଗାରେ ଅଛନ୍ତି ଏବଂ ସେଠାରେ ସଟ୍ଡାଉନକୁ କିଭଳି ଭାବେ ପାଳନ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି? କବିତା, ବ୍ରେକ୍ ଲଗାଇବା ପାଇଁ, ଚେନ୍ ଭାଙ୍ଗିବା ପାଇଁ କରୋନାର, ସେଥିପାଇଁ ନାଇଟ୍ କର୍ଫ୍ୟୁ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତାହନ୍ତା ଯେଉଁ ସଟ୍ଡାଉନ୍ କରାଯାଇଛି, ଶନିବାର ଏବଂ ରବିବାର ସଟ୍ଡାଉନ୍ ହୋଇଛି। ଆଉ ଯଦି କହିବା ମୁଁ ବର୍ତ୍ତମାନ ପୋଖରୀପୁଟରେ ଅଛୁ, ସେଥିପାଇଁ ଦୃଶ୍ୟ ଯଦି କହିବା ସେଠି କେଉଁଭଳି ଭାବରେ ଲୋକମାନେ ବାହାରକୁ ନ ଆସିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରହରା ଦେଉଛି ଆଉ ରାସ୍ତାଘାଟ ସବୁକିଛି ସମସ୍ୟା ନିହାତି ଭାବରେ। କବିତା, ଆପଣ ଯାହା ଚିତ୍ର ଦେଖାଉଥିଲେ, ଭୁବନେଶ୍ୱର ପୁରା ଶୂନଶାନ ରାଜଧାନୀ, କରୋନା ପାଇଁକି ଯେଉଁ ସଟ୍ଡାଉନ୍ ପାଳନ କରାଯାଉଛି ଇଏ ତା ପରର ଦୃଶ୍ୟ, ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଫେରିବା, ଡକ୍ଟର ରାମଚନ୍ଦାନୀ ଆମ ସହିତ ଅଛନ୍ତି। ଡକ୍ଟର ରାମଚନ୍ଦାନୀ, କିଛି ଦର୍ଶକ ଅଛନ୍ତି, ସେ ଭ୍ୟାକ୍ସିନ୍କୁ ନେଇକି ଅନେକ ଦ୍ୱନ୍ଦ୍ୱ ରହୁଛି ଏବଂ ସେ ଭ୍ୟାକ୍ସିନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜଣେ ଦର୍ଶକ ଅଛନ୍ତି, ସେ ପଚାରୁଛନ୍ତି ଯେ ଯଦି ଭ୍ୟାକ୍ସିନ୍ର ଫାଷ୍ଟ ଡୋଜ୍ ଇଞ୍ଜେକ୍ସନ୍ ନିଆଯାଏ ତେବେ ତାପରେ କେତେ ଦିନ ସେମାନେ ରେଷ୍ଟ କରିବା କଥା? ଦେଖନ୍ତୁ, ଏଇ ଭ୍ୟାକ୍ସିନ୍ଟା ସମ୍ପୂର୍ଣ୍ଣ ଭାବରେ ନିରାପଦ, କୋଭାକ୍ସିନ୍ ହଉ ବା କୋଭିସିଲ୍ଡ। କୋଭାକ୍ସିନ୍ର ଏଫିକାସି ପାଖାପାଖି 81% ପାଖାପାଖି, କୋଭିସିଲ୍ଡର ପାଖାପାଖି 70%। ଯେଉଁ ବି ଭ୍ୟାକ୍ସିନ୍ ନେଲା ପରେ ଗୋଟେ ଦିନ ଭିତରେ କିଛିଟା ଲୋକଙ୍କୁ ମାଇନର ରିଆକ୍ସନ୍ ହୁଏ, ଆଇତ ସେ ଜାଗାଟା ଫୁଲିଯାଏ, କିମ୍ବା ଜ୍ୱର ହେଇପାରେ, ମାଇଲ୍ଜିଆ ମସଲ୍ ପେନ୍ ହେଇପାରେ, କିଛି ଲୋକଙ୍କୁ ଝାଡ଼ା ମଧ୍ୟ ହେଇପାରେ। କିନ୍ତୁ ସେ ସବୁ ରିଆକ୍ସନ୍ ଗୁଡାକ ସମୟ ହିସାବରେ 24 ଘଣ୍ଟା ପରେ ୟୁଜୁଆଲି ଛାଡ଼ି ଯାଇଥାଏ। ତେଣୁ ଗୋଟେ ଭ୍ୟାକ୍ସିନ୍ ନେଲା ପରେ, ଆପଣ ଭ୍ୟାକ୍ସିନ୍ ନେଲା ପରେ ଏଟଲିଷ୍ଟ ହାଫ୍ ଆନ୍ ଆୱାର ସବୁ ସେଣ୍ଟରରେ ଆପଣଙ୍କୁ ତଦାରଖରେ ରଖାଯାଉଛି, କାରଣ ସେଇ ଭିତରେ କିଛି ଲୋକଙ୍କୁ ଯଦି କିଛି ରିଆକ୍ସନ୍ ହୁଏ ତାର ପ୍ରତିଷେଧକ ନେବା ପାଇଁ ତାଙ୍କୁ ଅଧା ଘଣ୍ଟା ସେଠି ବସାଯାଉଛି, ଏବଂ ଯଦି କୌଣସି ରିଆକ୍ସନ୍ ଦେଖାଗଲାନି ତାପରେ ତାଙ୍କୁ ଘରକୁ ଛାଡ଼ି ଦିଆଯାଉଛି। ସେହି ସମୟ ଭିତରେ ଆପଣ ପ୍ରଚଳ ମାତ୍ରାରେ ପାଣି ପିଅନ୍ତୁ, ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ, ଏବଂ ଏଜ୍ ୟୁଜୁଆଲ୍ ଆପଣଙ୍କର ଆକ୍ଟିଭିଟି କରିପାରିବେ। କିନ୍ତୁ ଆପଣ ସେଥିରେ ଯଦି ବି ଜ୍ୱର ହେଉଛି, ଜ୍ୱର ହେଲେ ଆପଣ ଡରିବାର ନାହିଁ, କାରଣ ସେଇ ଜ୍ୱରଟା ଟେମ୍ପରାରୀ, ସେଟା ରିଆକ୍ସନାରୀ, କିଛି ସମୟ ପରେ 24 ଘଣ୍ଟା ପାଖାପାଖି ରହିଲା ପରେ ଜ୍ୱରଟା ବି କମିଯାଉଛି, ମାଇଲ୍ଜିଆ କମିଯାଉଛି, କିଛି ଲୋକଙ୍କୁ ଟିକେ କାଶ ମଧ୍ୟ ହେଉଛି ସେଟା ମଧ୍ୟ କମିଯାଉଛି। ତେଣୁ ବ୍ୟସ୍ତ ହେବାର ନାହିଁ, 24 ଘଣ୍ଟା ପର୍ଯ୍ୟନ୍ତ ଆପଣ କିନ୍ତୁ ହାଇଡ୍ରେସନ୍ ମେଣ୍ଟେନ୍ କରି ଟିକେ ନିଜକୁ ସତର୍କ ହୋଇ ରହନ୍ତୁ। କିନ୍ତୁ ମେଜର ରିଆକ୍ସନ୍ କୋଉଠି, ଆଜି ପର୍ଯ୍ୟନ୍ତ ଆମେ 3600 ଭୀମସାର ଦିଆଗଲା, ଦର୍ଶକ ବି ଅଛନ୍ତି, ସିଏ ପ୍ରଶ୍ନ ପଚାରୁଛନ୍ତି ଯେ ଛୋଟ ପିଲା, ଖାସ କରି 3 ବର୍ଷର ପିଲାଙ୍କୁ କରୋନା ଭାଇରସ କିମ୍ବା କରୋନା ସଂକ୍ରମଣ ହେବାର ଚାନ୍ସ କେତେ ରହିଛି? ଦେଖନ୍ତୁ,
ଆଗ ପୂର୍ବବର୍ତ୍ତୀ ଷ୍ଟ୍ରେନ୍ଟା କୁହାଯାଉଥିଲା ଯେ ଛୁଆମାନଙ୍କୁ କମ୍ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ବା ମୁଟେଣ୍ଟ ଷ୍ଟ୍ରେନ୍ ଗୁଡ଼ାକ, ସେଟା ଛୁଆ ମଧ୍ୟମାନଙ୍କୁ ମଧ୍ୟ ରିଲେଟିଭଲି ୟଙ୍ଗର ଏଜ୍ ଗୁଡ଼ାକଙ୍କୁ ଏଫେକ୍ଟ କରୁଛନ୍ତି। କିନ୍ତୁ ଛୁଆମାନଙ୍କରେ ଭାଇରାଲ ଭାଇରସକୁ ଲଢ଼ିବା ପାଇଁ ପ୍ରବଳ ମାତ୍ରାରେ ଆଣ୍ଟିବଡି ଥାଏ, ସେମାନେ ତାଙ୍କ ତାଙ୍କ ଦେହରେ ସେତେ ସିଭିୟର ହୁଏନି। ଯଦ୍ୟପି ସିମ୍ପଟମ୍ ଦେଖିବ ଚାନ୍ସେସ୍ ସମାନ, ଚାନ୍ସେସ୍ କିଛି କମ୍ ବେଶୀ ନାହିଁ, ବଡ଼ମାନଙ୍କୁ ଯଦି ଚାନ୍ସେସ୍ ଛୋଟମାନଙ୍କୁ ବି ଚାନ୍ସେସ୍ ସମାନ, କିନ୍ତୁ ସିଭିୟରିଟିଟା ଦେଖିବେ ଛୋଟମାନଙ୍କୁ କମ୍ ହେଉଛି, ତାଙ୍କର ଲଙ୍ଗ ଇନଭଲ୍ଭମେଣ୍ଟ କମ୍ ହେଉଛି କିମ୍ବା ବ୍ରେନ୍ ଇନଭଲ୍ଭମେଣ୍ଟ ଏବଂ ହାର୍ଟ ଇନଭଲ୍ଭମେଣ୍ଟ କମ୍ ରହୁଛି, ମଲ୍ଟି ଅର୍ଗାନ୍ ଡିସ୍ଫଙ୍କସନ୍ ଚାନ୍ସେସ୍ କମ୍ ରହୁଛି, କିନ୍ତୁ ବଡ଼ମାନଙ୍କର ରିଲେଟିଭଲି ମାନେ ଫାଟାଲିଟିଟା ବେଶୀ ରହୁଛି, ତେଣୁ ମୋର୍ଟାଲିଟି ମଧ୍ୟ ବେଶୀ ହେଉଛି। କିନ୍ତୁ ଆପଣ ଦେଖିଥିବେ ପାଖାପାଖି 0.002% ମୋର୍ଟାଲିଟି ଛୁଆମାନଙ୍କର ଦେଖାଯାଇଛି, ଇନ୍ କମ୍ପାରିଜନ୍ ଟୁ 1.5% ପାଖାପାଖି 1.5 to 1.4% ଲୋକ ମାନେ ମୋର୍ଟାଲିଟି ବଡ଼ମାନଙ୍କର ଦେଖାଯାଇଛି। ଡକ୍ଟର ରାମଚନ୍ଦ୍ରାନୀ, ଯେହେତୁ ବର୍ତ୍ତମାନ ସମୟ ହୋଇଯାଇଛି ଆମ କାର୍ଯ୍ୟକ୍ରମରେ, ବହୁତ ବହୁତ ଧନ୍ୟବାଦ ଯାହା ଆପଣ ସମସ୍ତ ସୂଚନା ଦେଉଥିଲେ। ଯେଉଁଭଳି ଦର୍ଶକ ବନ୍ଧୁମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ, ଇଏ ଥିଲେ ଡକ୍ଟର ରାମଚନ୍ଦ୍ରାନୀ, ଯେ ଯେଉଁଥିଲେ ଯେ କରୋନା ହେଲେ କିଭଳି ସଚେତନ ରହିବେ, କିଭଳି ନିଜକୁ ସୁରକ୍ଷିତ ରଖିବେ, ଏବଂ ସେପଟେ ସଟ୍ଡାଉନରେ କିଭଳି ରହିଛି ରାଜଧାନୀ, ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସ୍ଥିତି, ସେ ନେଇକି ମୋର ପ୍ରତିନିଧି ଆମ ସହଯୋଗୀମାନେ ମଧ୍ୟ ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ କରୋନା ଅପଡେଟ୍ରେ ସମୟ ସରିଛି, ଏଇଠି ରଖୁଛୁ, ନମସ୍କାର।